ନମସ୍କାର ବନ୍ଧୁମାନେ, ଆଜି ଚାଲନ୍ତୁ ଦେଖିବା ଯେଉଁ ଗଛ ଗୁଡ଼ିକ ବହୁତ କମ୍ ଲାଇଟ୍ରେ ହିଁ ହୋଇଯାଇଥାଏ, ଆଉ ବେଶୀ ମାଟି ଦରକାର ପଡ଼ିନଥାଏ କିମ୍ବା ବେଶୀ ଯତ୍ନ ମଧ୍ୟ ଦରକାର ପଡ଼ିନଥାଏ। ସେହିପରି ଗଛ ଗୁଡ଼ିକୁ ମୁଁ ଦେଖନ୍ତୁ କିପରି ଭାବେ ଲଗାଇଛି। ଏଠିକି ମୋର ବିଲକୁଲ ବି ଖରା ପଡ଼େନି, ବାସ୍ ଏ ବାହାରର ଲାଇଟ୍ ଦୋଷରୁ ହିଁ ଏ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ଦେଖନ୍ତୁ ହୋଇଛି। ଆପଣମାନଙ୍କର ଯଦି ବି ବାଲକୋନିକୁ ଯଦି ଖରା ନ ପଡ଼ୁଛି, ଆପଣମାନେ ଏହିସବୁ ଗଛ ଗୁଡ଼ିକ ଲଗାନ୍ତୁ, ତାହେଲେ ଆପଣମାନଙ୍କର ବାଲକୋନିଟି ବି ବହୁତ ସୁନ୍ଦର ଦେଖାଯିବ ଆଉ ଆପଣଙ୍କ ମନ ବି ବହୁତ ଖୁସି ଲାଗିବ। ଏହି ଗଛ ଗୁଡ଼ିକ ଥରେ ଲଗାଇଦେଲେ ବେଶୀ ଦିନ ପର୍ଯ୍ୟନ୍ତ ରହିଯାଇଥାଏ। ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ସ୍ନେକ୍ ପ୍ଲାଣ୍ଟ ଗଛ, ଯାହାକି ଏ ପତ୍ରରେ ମଧ୍ୟ ଏ ଗଛ ହୋଇଥାଏ। ଏଇ ପତ୍ରକୁ ଯଦି ଆପଣମାନେ ମାଟିରେ ପୋତି ଦିଅନ୍ତି, ଏ କିଛି ଦିନ ପରେ ତା ପାଖରୁ ନୂଆ ପ୍ଲାଣ୍ଟଟେ ବାହାରି ପଡ଼ିଥାଏ। ତାକୁ ନହେଲେ ଆପଣ ଯଦି ଚାହାନ୍ତି, ତା ପାଖରେ ଛୋଟ ଛୋଟ ଯେଉଁ ଗଛ ଗୁଡ଼ିକ ହେଉଛି, ତାକୁ ବି ଯଦି ଆପଣମାନେ କେଉଁଠୁ ଗୋଟେ ପାଆନ୍ତି, ତାକୁ ବି ଲଗାଇଦେଲେ ଆପଣଙ୍କର ନୂଆ ଗଛଟି ହୋଇଯାଇଥାଏ। ଆଉ ତା ପାଖରୁ ପାଖରୁ ଗଛ ଗୁଡ଼ିକ ହୋଇ ତା ବି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ତାପରେ ଇଏ ହେଉଛି କୋଟନ୍ ପ୍ଲାଣ୍ଟ, ଯାହାକି ଏଇ ସୁନ୍ଦର ସୁନ୍ଦର ପତ୍ର ଦୋଷରୁ ହିଁ ଏ ଗଛଟି ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ବି କଟିଂରୁ ହେଇଥାଏ। ଛୋଟ ଖଣ୍ଡେ କଟିଂ ଆଣି ଯଦି ଆପଣ ଲଗାଇ ଦିଅନ୍ତି, ତାହା ବି ଆପଣଙ୍କର ବହୁତ ସୁନ୍ଦର ଭାବେ ଗଛଟି ହୋଇଯାଇଥାଏ ଆଉ ବେଶୀ ମାଟି ମଧ୍ୟ ଦରକାର ପଡ଼ିନଥାଏ। ଦେଖନ୍ତୁ, ଏ ଡବାରେ ମୁଁ ବହୁତ ତଳେ ଦେଖନ୍ତୁ ମୋର ମାଟି ରହିଛି, ତା ସାଇଡ଼୍ରେ ମୁଁ ମୋର ଠାକୁର ପୂଜାର ଫୁଲ ଗୁଡ଼ିକ ମଧ୍ୟ ଦେଇ ପକାଇ ଦେଇଥାଏ। ସେଥିପାଇଁ ଗଛଟି ବି ବହୁତ ସୁନ୍ଦର ବି ହୋଇଛି। ତା ସାଙ୍ଗରେ ଦେଖନ୍ତୁ, ଇଏ ହେଉଛି ଡେଫୁନଡିକିଆ। ଏଇ ଗଛଟିକୁ ଦେଖନ୍ତୁ, ମୁଁ ତାରକୁ କାଟି ତାର ଖଣ୍ଡେ ଡାଳ ମୁଁ ପୋତି ଦେଇଥିଲି। ତା ଦେହରେ ଦେଖନ୍ତୁ ନୂଆ ନୂଆ ବ୍ରାଞ୍ଚ ଆସିଗଲାଣି, ତାର ରୁଟ୍ ମଧ୍ୟ ଆସିଗଲାଣି। ଏହା କଟିଂରୁ ହିଁ ହୋଇଥାଏ। ଛୋଟ ଖଣ୍ଡେ କଟିଂ ଯଦି ଆପଣ ଯେକୌଣସି ଏବେ ଜାଗାରୁ ପାଉଛନ୍ତି, ତାକୁ ଯଦି ଆପଣ ଆଣିକି ପୋତି ଦେବେ, ତାହେଲେ ଆପଣଙ୍କର ନୂଆ ନୂଆ ବ୍ରାଞ୍ଚ ହୋଇଯିବ। ଯେଉଁ ଜାଗାରେ ଆପଣ ଦେଖନ୍ତୁ କାଟିଥିବେ, ସେଇ ଜାଗାରୁ ଅନେକ ଗୁଡ଼ିଏ ବ୍ରାଞ୍ଚ ମଧ୍ୟ ବାହାରୁଛି। ଆଉ ସେଇ ବ୍ରାଞ୍ଚ ଗୁଡ଼ିକୁ ଆପଣ ଯଦି ବି ପୋତି ଦିଅନ୍ତି, ତାହା ବି ନୂଆ ନୂଆ ପ୍ଲାଣ୍ଟ ହୋଇଯିବ। ଆଉ ଏ ଗଛଟିର ପତ୍ର ଦୋଷରୁ ଏ ଗଛଟି ବି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ତା ପତ୍ରରେ ଗୋଟିଏ ପିଙ୍କ ପିଙ୍କ କଲର୍ ରହିଛି, ଯେଉଁଥିପାଇଁ କି ଗଛଟି ବହୁତ ସୁନ୍ଦର ଦେଖାଯାଇଛି। ତା ଇଏ ହେଉଛି ଡ୍ରାସିନିଆ। ଏ ଡ୍ରାସିନା ପ୍ଲାଣ୍ଟଟି ଦେଖନ୍ତୁ, ତାର ସୁନ୍ଦର ପତ୍ର ଦୋଷରୁ ଇଏ ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ବି ଯେତେବେଳେ ବଢ଼ି ଯାଇଥାଏ, ଲମ୍ବା ହୋଇ ବଢ଼ିଥାଏ, ସେଥିପାଇଁ ତା ତଳ ଗୁଡ଼ିକ ଭଲ ଦେଖାଯାଇନଥାଏ। ତାକୁ ଆପଣ କାଟିକି ତାକୁ ଲଗାଇଲେ ବି ହୋଇଯାଏ। ଇଏ ହେଉଛି ଜିଜି ପ୍ଲାଣ୍ଟ। ଆକୁ ଯଦି ଆପଣ କଟିଂରୁ ଲଗାଇବେ, ଇଏ ବହୁତ ଦିନ ଲାଗିଯାଇଥାଏ ତାକୁ ନୂଆ କରି ଗଛ ହେବା ପାଇଁ। କିନ୍ତୁ ଏ ଯଦି କୌଣସି ଗୋଟେ ଡାଳ, ଗୋଟେ ଗଛ ପାଇଯାଉଛନ୍ତି, ତା ତଳେ ଦେଖନ୍ତୁ ଆଉ ଗୋଟେ ଆଳୁ ପରି ହେଇଥାଏ, ସେଇ ଗଛ ଯଦି ତାକୁ ଆପଣ ଲଗାଇଦେବେ, ତାହେଲେ ବି ଆପଣଙ୍କର ନୂଆ କରି ଗଛ ହେବ। କିନ୍ତୁ ଆର ବେଶୀ ଲାଇଟ୍ ମଧ୍ୟରେ ଦରକାର ନାହିଁ, ବାସ୍ ହାଲକା ଲାଇଟ୍ରେ ଏ ଗଛଟି ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଇଏ ହେଉଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟକୁ ବି ବେଶୀ ଖରା ବି ଦରକାର ନାହିଁ। ଇଏ ଦେଖନ୍ତୁ, ମୁଁ ଝରକାରେ ମଡ଼େଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଡ଼ିଛି। ଆକୁ ଛୋଟ ଖଣ୍ଡେ କଟିଂ ଯଦି ଆଣିକି ଆପଣ ଲଗାଇ ଦିଅନ୍ତି, ତାହା ବି ବହୁତ ସୁନ୍ଦର ଭାବେ ବଢ଼ିଥାଏ। କିନ୍ତୁ ଆକୁ ବଢ଼ିବା ପାଇଁ ଆପଣ ପ୍ରତ୍ୟେକ ଦିନ ଚାଉଳର ପାଣି ଧୁଆ ପାଣିକି ଆପଣ ଦେଲେ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଥାଏ। ବେଶୀ ବି ମାଟି ଦରକାର ପଡ଼ିନଥାଏ। ତାପରେ ଦେଖନ୍ତୁ, ଏଇସବୁ ମୁଁ ଛୋଟ ଛୋଟ ଯେଉଁ ଗଛ ଗୁଡ଼ିକ ମୋର ସବୁ ମୁଁ ତାକୁ ଏ ହ୍ୟାଙ୍ଗିଂ ପଟ୍ରେ ଲଗାଇଛି। ଦେଖନ୍ତୁ, ଏଇ ଗଛଟି କିନ୍ତୁ ବହୁତ ବଡ଼ ହୋଇଥାଏ, ଯାହାକୁ ନାଁ ହେଉଛି ସିଂ ଅଫ୍ ଇଣ୍ଡିଆ। ଏ ବଡ଼ ବଡ଼ ଗଛ ହୋଇଥାଏ, କିନ୍ତୁ ତା ଡାଳରେ ହିଁ ଗଛ ହୋଇଯାଇଥାଏ ଆଉ ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ଦେଖୁ, ଏଇସବୁ ଗଛ ବି ଆପଣଙ୍କୁ ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ଏଇଟା ହେଉଛି ରାଇଓ। ରାଇଓ ପ୍ଲାଣ୍ଟର ଦେଖନ୍ତୁ, ତା ପାଖରେ ପାଖରେ ଅନେକ ଗୁଡ଼ିଏ ବ୍ରାଞ୍ଚ ବାହାରିଛି। ସେଇ ବ୍ରାଞ୍ଚରୁ ଯଦି ଆପଣ ଗୋଟେ ଗଛ ନେଇ ତାକୁ ଯଦି ଲଗାଇ ଦିଅନ୍ତି, ତାହେଲେ ବି ସେ ବି ବହୁତ ସୁନ୍ଦର ଭାବେ ଗଛଟି ହୋଇଯାଇଥାଏ। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛର ରଙ୍ଗ ପତ୍ରଟି। ତାର ପଛପଟକୁ ଯେମିତି ପର୍ପଲ୍ କଲର୍ ରହୁଛି। ଆଉ ଦେଖନ୍ତୁ, ତାକୁ ଆପଣଙ୍କୁ ବେଶୀ ଯତ୍ନ ବି ନେବାକୁ ପଡ଼ିନଥାଏ। ଥରେ ପାଣି ଦେଇଦେଲେ ଆପଣମାନଙ୍କର 2-4 ଦିନ ପାଣି ନଦେଲେ ବି ଗଛଟି ହୋଇଯାଇଥାଏ। ଆଉ ବେଶୀ ମାଟି ମଧ୍ୟ ଦରକାର ପଡ଼ିନଥାଏ। ଛୋଟ ଛୋଟ ଟପ୍ରେ ମଧ୍ୟ ଲଗାଇଲେ ବି ସେ ଗଛଟି ବି ହୋଇଯାଇଥାଏ। ଇଏ ହେଉଛି କଲୋଞ୍ଚିଆ। ଇଏ ବି ବେଶୀ ଖରା ବି ଆକୁ ଦରକାର ପଡ଼ିନଥାଏ। ଇଏ କିନ୍ତୁ ଘର ଭିତରେ ରଖିଲେ ଗଛଟି ଖରାପ ହେଇଯାଇଥାଏ, କିନ୍ତୁ ହାଲକା ଲାଇଟ୍ରେ ରଖିଲେ ଏ ଗଛଟି ବହୁତ ସୁନ୍ଦର ଭାବେ ହୋଇଥାଏ। ଶୀତ ଦିନରେ ଏଇ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବେ ଲାଲ ଲାଲ କଲର୍ ହୋଇ, ଗୋଲାପୀ, ଏହିପରି ଭାବେ ଫୁଲ ଗୁଡ଼ିକ ଅନେକ ଫୁଟିଥାଏ। କିନ୍ତୁ ଗଛ ଗୁଡ଼ିକ ଦେଖନ୍ତୁ, ଯେତେବେଳେ ଫୁଲ ନ ଫୁଟିଲା ସମୟରେ ଆପଣମାନେ ତା ପାଖରୁ ପାଖରୁ ପତ୍ର ଛଡ଼େଇ ବାହାର କରିଦେବେ, ବଡ଼ ବଡ଼ ପୁରୁଣା ପତ୍ର ଗୁଡ଼ିକ, ତା ପାଖରୁ ଅନେକ ଗୁଡ଼ିଏ ବ୍ରାଞ୍ଚ ବାହାରିବ। ସେଇ ବ୍ରାଞ୍ଚକୁ ଯଦି ଆପଣମାନେ ଲଗାଇଦେଲେ ସେ ବି ଗଛ ହେଇଯାଇଥାଏ। ନଚେତ୍ ତା ଅଗକୁ କାଟି ଯଦି ଆପଣମାନେ ଏଇ ବସେଇଦେବେ, ସେ ବି ଗୋଟେ ଗଛ ହେଇଯାଇଥାଏ। କିନ୍ତୁ ଆକୁ ଯଦି ଆପଣ ଛୋଟ ଛୋଟ ଟପ୍ରେ ବି ବସେଇବେ, ଇଏ ବି ହେଇଯାଇଥାଏ। ବେଶୀ ମାଟି ଆର ଦରକାର ପଡ଼ିନଥାଏ। ଏହିପରି ଦେଖନ୍ତୁ, ଆପଣଙ୍କ ଛୋଟ ଛୋଟ ଟପ୍ରେ ବି ବସେଇଦେଲେ ବି ଇଏ ହୋଇଯାଇଥାଏ। ଆ ନାଗି ବେଶୀ ଆପଣମାନଙ୍କର ମାଟି ଦରକାର ପଡ଼ିନଥାଏ କି ପରିଶ୍ରମ ବେଶୀ ପଡ଼ିନଥାଏ। କିନ୍ତୁ ପାଣି ବେଶୀ ହେଲେ ଗଛଟି ପଚି ଯାଇଥାଏ। ସେଥିପାଇଁ ପାଣି ଯେପରି ବେଶୀ ବର୍ଷା ପାଣି ନ ଖାଏ, ସେହିପରି ଭାବେ ସେହିପରି ଜାଗାରେ ଆପଣମାନେ ରଖନ୍ତୁ। ଇଏ ଦେଖନ୍ତୁ ଗୋଟେ ଇଞ୍ଚ ପ୍ଲାଣ୍ଟ ନା, ଏଇଟା ହେଉଛି ପର୍ପଲ୍ ପ୍ଲାଣ୍ଟ। ଦେଖନ୍ତୁ, ଏ ପର୍ପଲ୍ ପ୍ଲାଣ୍ଟଟି ଦେଖନ୍ତୁ, କିନ୍ତୁ ଖରା ରହିଲେ ଆର ରଙ୍ଗଟି ବହୁତ ସୁନ୍ଦର ଭାବେ ହୋଇଥାଏ। କିନ୍ତୁ ମୋର ଏଠି ବେଶୀ ଖରା ନାହିଁ ବୋଲି ସେଥିପାଇଁ ଦେଖନ୍ତୁ ତାର ପତ୍ର ହାଲକା ହାଲକା ଗ୍ରୀନ୍ ବି ଆସୁଛି ଆଉ ପର୍ପଲ୍ ବି ଆସୁଛି। ଯେ ତା ଦେହରେ ଯେତେବେଳେ ଫୁଲ ହୋଇଥାଏ, ସେ ଫୁଲ ହୋଇଥିବା ଡାଳ ଗୁଡ଼ିକୁ ଛିଣ୍ଡାଇ ଦିଅନ୍ତୁ, ନହେଲେ ଗଛଟି ଖରାପ ହେଇଯାଇଥାଏ। ଫୁଲ ହୋଇଥିବା ଡାଳକୁ ଆପଣମାନେ ତା ମୂଳ ପାଖରୁ କାଟିଦେଲେ ସେଇ ମୂଳରୁ ହିଁ ବ୍ରାଞ୍ଚ ଗୁଡ଼ିକ ବାହାରି ପଡ଼ିଥାଏ। ଆପଣଙ୍କୁ ନୂଆ ଥରେ ଲଗାଇଦେଲେ ଆଉ ଆପଣମାନଙ୍କୁ ପୁଣି ଥରେ ଆଣିବାକୁ ଦରକାର ପଡ଼ିନଥାଏ। ସେଇ ଗଛର ପାଖରୁ ପାଖରୁ ହିଁ ବ୍ରାଞ୍ଚ ବାହାରି ଆପଣଙ୍କର ଟପ୍ଟିକୁ ପୁରା ଏକଦମ ଭରି ଯାଇଥାଏ। ଛୋଟ କରି ଯେତେବେଳେ ଆପଣ ଯଦି ଏଇପରି ଦେଖନ୍ତୁ, ଏଠାରେ ଫୁଲ ଫୁଟି ଯାଇଥିଲା ଏଇ ଖଣ୍ଡକୁ ମୁଁ ଦେଖନ୍ତୁ, ଫୁଲ ଫୁଟିବା ଜାଗାଟାକୁ ଯେ ଆପଣମାନେ କାଟି ଦେଇକି କାଟି ଦିଅନ୍ତୁ, ଆଉ ତା ପାଖରୁ ଛୋଟ କରି ଡାଳ ଖଣ୍ଡେ ନେଇକି ଯଦି ଆପଣମାନେ ତାକୁ ପୋତି ଦିଅନ୍ତି, ସେ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣଙ୍କର ଟେବୁଲ୍ ଉପରେ ମଧ୍ୟ ରଖିପାରନ୍ତି। କିନ୍ତୁ ଆକୁ ଯେଉଁ ଜାଗାରେ ଆପଣଙ୍କର ହାଲକା ଖରା ପଡ଼ୁଥିବ, ସେଇ ଜାଗାରେ ହିଁ ଆପଣମାନେ ରଖନ୍ତୁ। କିନ୍ତୁ ଯେତେ ମୋର ତ ଏଠି ବେଶୀ ଖରା ପଡ଼େନି, କିନ୍ତୁ ସେଥିପାଇଁ ତା'ର ପତ୍ର ଗୁଡ଼ିକ ହାଲକା ହାଲକା ଗ୍ରୀନ୍ ଆସୁଛି, ନହେଲେ ପୁରା ଫୁଲ୍ ପର୍ପଲ୍ କଲର୍ ଦେଖାଯାଇଥାଏ। ତାକୁ ବେଶୀ ପାଣି ଦରକାର ପଡ଼ିନଥାଏ। ଇଏ ହେଉଛି କଏନ୍ ପ୍ଲାଣ୍ଟ। ଦେଖନ୍ତୁ, ତା ପତ୍ର ଗୁଡ଼ିକ କଏନ୍ ପରି ହୋଇଛି, ସେଥିପାଇଁ ତାକୁ କହନ୍ତି କଏନ୍ ପ୍ଲାଣ୍ଟ। ଆକୁ ଘରେ ରଖିଲେ କହନ୍ତି ଯେ ବହୁତ ଶୁଭ ହୋଇଥାଏ, କାରଣ ଏ ପତ୍ର ଗୁଡ଼ିକ କଏନ୍ ପରି, ଆକୁ କଏନ୍ ପ୍ଲାଣ୍ଟ କହନ୍ତି। ଆଉ ଆକୁ ବହୁତ ପାଣି ଦରକାର ପଡ଼ିଥାଏ। ସବୁ ମାଟି ବହୁତ କମ୍ ରଖି ପାଣି ସବୁ ସମୟରେ ଭରିଦେଲେ ବି ଗଛ ହେଇଯାଇଥାଏ। ଏହିପରି ଛୋଟ ଖଣ୍ଡେ ଯଦି ଆପଣମାନେ କେଉଁଠି ପାଇଯାଉଛନ୍ତି, ତାକୁ ବି ଲଗାଇଦେଲେ ଆପଣଙ୍କର ବହୁତ କମ୍ ଦିନ ଭିତରେ ପୁରା ପଟି ଭରି ଯାଇଥାଏ। ଆପଣ ଆକୁ ଘର ଭିତରେ ବି ରଖିପାରନ୍ତି, ବାହାରେ ବି ରଖିପାରନ୍ତି। ଆକୁ ଯେତେବେଳେ ତା'ର ଫୁଲ ଆସିଥାଏ, ତା ଫୁଲ ଗୁଡ଼ିକ ଆପଣମାନେ କାଟି ଦିଅନ୍ତୁ। ମଝିରେ ମଝିରେ ଯେତେବେଳେ ଫୁଲ ଭରି ଯାଉଛି ତା'ର ଫୁଲରେ, ସେତେବେଳେ ତାକୁ ପୁରା ମୂଳେଇ କାଟିଦେଲେ ବି ନୂଆ ପ୍ଲାଣ୍ଟ ଗୁଡ଼ିକ ପୁଣି ବାହାରି ପଡ଼ିଥାଏ। ଇଏ ହେଉଛି କଡ଼ିଲାଇନ୍ ପ୍ଲାଣ୍ଟ। ଦେଖନ୍ତୁ, ଏ କୋଡ଼ିଲାଇନ୍ ପ୍ଲାଣ୍ଟଟା ବହୁତ ସୁନ୍ଦର ହୋଇଥାଏ ତା'ର ପତ୍ର ଦୋଷରୁ। ଏ ପତ୍ର ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତା'ର ପଛପଟୁ କଲର୍ଟି ଦେଖନ୍ତୁ, ଆଉ ତା'ର ସାମ୍ନା ପାଖର ପତ୍ରରେ ଦେଖନ୍ତୁ କିପରି ତା'ର ରଙ୍ଗଟି ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ବି ଛୋଟ ଡାଳ ଖଣ୍ଡରୁ ବି ଇଏ ହୋଇଯାଇଥାଏ। ଆର ବି ବେଶୀ ମାଟି ବି ଦରକାର ପଡ଼ିନଥାଏ, ଅଳ୍ପ ମାଟିରେ ହିଁ ଇଏ ହୋଇଯାଇଥାଏ। ଆପଣ ଆକୁ ଯଦି ଟେବୁଲ୍ ଉପରେ ବି ରଖିଲେ ବି ଇଏ ବି ବହୁତ ସୁନ୍ଦର ଭାବେ ବଢ଼ିଥାଏ। ଆକୁ ବେଶୀ ଖରା ବି ଦରକାର ପଡ଼ିନଥାଏ, କିନ୍ତୁ ବେଶୀ ପାଣି ହେଲେ ଗଛଟି ଖରାପ ହେଇଯାଇଥାଏ। ସେଥିପାଇଁ ଆକୁ ବର୍ଷା ପାଣିରୁ ବଞ୍ଚିତ କରନ୍ତୁ। ପାଣି ଯେପରି ତା ଜାଗା ସେ ଟପ୍ରେ ନ ରହୁଛି, ସେଇଟା ହିଁ ଲକ୍ଷ୍ୟ କରନ୍ତୁ। ମାଟି ଶୁଖିଲେ ଯାଇ ପାଣି ଦିଅନ୍ତୁ। ଇଏ ହେଉଛି ସଦାବିହାରୀ, ଯାହାକୁ କହନ୍ତି ନେନ୍ତାରା ବି କହନ୍ତି। ଆଉ ଦେଖନ୍ତୁ, ଇଏ ମୋର କେତେ ଗୁଡ଼ିଏ କଲର୍ ରହିଛି, କିନ୍ତୁ ବର୍ଷା ଦିନ ପାଇଁ ମୁଁ ତାକୁ ଦେଖନ୍ତୁ ଆଣି କିଛିଟା ଚାରା ମୁଁ ଏହିପରି ଭାବରେ ଲଗାଇ ଦେଇଛି। ଆଉ ବହୁତ ଛୋଟ ଛୋଟ ଜାଗାରେ ମଧ୍ୟ ଏ ଗଛ ଗୁଡ଼ିକ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏ ଆଇସ୍କ୍ରିମ୍ ଡବା ମଧ୍ୟରେ ଏଇ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ା ବଞ୍ଚେଇକି ରଖିବା ପାଇଁ ମୁଁ ଏଗୁଡ଼ା ଲଗେଇଛି, କାରଣ ଏ ଯଦି ଚାରା ହିଁ ନଷ୍ଟ ହେଇଯାଏ, ତାହେଲେ ଗଛ କରିବା ବହୁତ କଷ୍ଟ ହେଇଥାଏ। କିନ୍ତୁ ମୁଁ ଦେଖନ୍ତୁ ତା'ର କଟିଂ ଗୁଡ଼ା ମୁଁ ଲଗେଇ ଦେଇଛି, ଆଉ ସେ ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଏଥିରୁ କାଟିକି ମୁଁ ନୂଆ ନୂଆ ପ୍ଲାଣ୍ଟ ମଧ୍ୟ କରୁଛି। ଏସବୁ କଟିଂରୁ ହିଁ ହୋଇଥାଏ। ଆର ବେଶୀ ପାଣି ମଧ୍ୟ ଦରକାର ପଡ଼ିନଥାଏ। ଯଦି ବର୍ଷା ଦିନରେ ବେଶୀ ପାଣି ପାଏ, ତାହେଲେ ଗଛ ଗୁଡ଼ିକ ପଚି ଯାଇଥାଏ। ଛାତ ଉପରେ ରଖିଲେ କିମ୍ବା କୌଣସି ମାଟିରେ ରଖିଲେ ବି ବେଶୀ ବର୍ଷା ପାଣି ଯଦି ତା ମୂଳରେ ଜମୁଛି, ତାହେଲେ ସେ ଗଛ ଗୁଡ଼ିକ ଖରାପ ହୋଇଯିବ। ସେଥିପାଇଁ ତାକୁ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ଅଲ୍ଟରନେଟ୍ ପ୍ଲାଣ୍ଟ। ଦେଖନ୍ତୁ, ଏଇ ଛୋଟ ଛୋଟ ପତ୍ର ଦୋଷରୁ ସେ ବି ବହୁତ ସୁନ୍ଦର ଦେଖାଯାଇଥାଏ। ଇଏ ହେଉଛି ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟ ବି ବହୁତ କଟିଂରୁ ମଧ୍ୟ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ଗଛଟି। ଆକୁ ଘରେ ରଖିଲେ ବି ଭଲ ବୋଲି କହନ୍ତି। ଇଏ ଛୋଟ କଟିଂ ଖଣ୍ଡେ ଗୋଟେ ଲଗାଇଦେଲେ ବି ଇଏ ଗଛ ହୋଇଯାଇଥାଏ, କିନ୍ତୁ ଆକୁ ଘର ଭିତରେ ରଖିଲେ ଗଛଟି ଖରାପ ହୋଇଯାଇଥାଏ। ଏ ହାଲକା ଲାଇଟ୍ରେ ବି ରଖିଲେ ଗଛଟି ହୋଇଯାଇଥାଏ, କିନ୍ତୁ ସୂର୍ଯ୍ୟ କିରଣ ରହିଲେ ଗଛଟି ବେଶୀ ସୁନ୍ଦର ଭାବେ ବଢ଼ିଥାଏ। କିନ୍ତୁ ମୋର ଦେଖନ୍ତୁ, ଏଇଠି ରଖିଛି, ଯେଉଁଠିକି ବେଶୀ ଖରା ପଡ଼ୁନି, କିନ୍ତୁ ତାପରେ ବି ସେ ଗଛଟି ବହୁତ ସୁନ୍ଦର ହୋଇଛି। କିନ୍ତୁ ଏଥିରେ ଯଦି ଆପଣ ବେଶୀ ପାଣି ଦିଅନ୍ତି ଗଛଟି ତାହେଲେ ତା'ର ମୂଳରୁ ହିଁ ପଚି ଯାଇଥାଏ। ସେଥିପାଇଁ ପାଣିରୁ ଧ୍ୟାନ ଦିଅନ୍ତୁ। ଥରେ ପାଣି ଦେଇଦେଲା ପରେ 4-6 ଦିନ କିମ୍ବା 8 ଦିନ ପର୍ଯ୍ୟନ୍ତ ପାଣି ବିଲକୁଲ ଦିଅନ୍ତୁନି। ମାଟି ଶୁଖିଲେ ଯାଇ ପାଣି ଦିଅନ୍ତୁ। ଦେଖନ୍ତୁ, ଇଏ ବି ଗୋଟେ ପ୍ଲାଣ୍ଟ। ଦେଖନ୍ତୁ, ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଆର ନାଁ ତ ଜାଣିନି। କିନ୍ତୁ ଦେଖନ୍ତୁ, ଇଏ ବି କଟିଂରୁ ହେଇଥାଏ। ଇଏ ଲମ୍ବା ଲମ୍ବା ହୋଇ ବଢ଼ିଥାଏ, କିନ୍ତୁ ଲମ୍ବା ଲମ୍ବା ହୋଇ ବଢ଼ିଲେ ଭଲ ଲାଗେନି। ମୁଁ ସେଥିପାଇଁ ଏଇ ଗଛ ଦିହରେ ମୁଁ ସେ ଗଛଟିକୁ ଲଗାଇ ଦେଇଛି। ଦେଖନ୍ତୁ, ଏ ଗଛଟି ବି ଥରେ ଲଗାଇଦେଲେ ଇଏ ଆପଣଙ୍କ ପାଖରୁ ବିଲକୁଲ ଯିବନି। ଇଏ ବି ବେଶୀ ଖରା ବି ଦରକାର ନାହିଁ କି ବେଶୀ ଯତ୍ନ ନେବା ବି ଦରକାର ନାହିଁ। ଅଳ୍ପ ମାଟିରେ ବି ହୋଇଯାଇଥାଏ। ଆପଣ ଗୋଟେ ଡାଳ ବି ଲଗାଇଲେ ବି ଛୋଟ ପଟ୍ରେ ତା ବି ହୋଇଯାଇଥାଏ ସୁନ୍ଦର ଭାବେ। ଆଉ ଯଦି ଏହିପରି ବଡ଼ ଗୋଟେ ଟପ୍କୁ ଭରି ଦେବାକୁ ଚାହାନ୍ତି, ତାହେଲେ ବି ହୋଇଯାଇଥାଏ। ଦେଖନ୍ତୁ।